सबुदिन ओडिशा छाड़ी चली जाउछंती अभिनेत्री वर्षा प्रियदर्शिनी। आउ एहाकु नै वर्तमान सबुआरे चांचल्य सृष्टि होईछि। सूचना मुताबक वर्षा प्रियदर्शिनी ओडिशा छाड़ी बाहर को चली जाउछंती। तांकु शेष थर पई देखिबाकू अभिनेता अनुभव महांती एयरपोर्ट को आसीथिले बोली जणा पड़िछि। ଏହା ସହିତ ବର୍ଷା ପ୍ରିୟଦର୍ଶିନୀ ଏୟାରପୋର୍ଟରେ ଥିବାବେଳେ ତାଙ୍କର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ତ ନିଶ୍ଚୟ ଜାଣିଥିବେ। ସେ ଦୁହେଁ ଅନେକ ଗୁଡ଼ିଏ ଫିଲ୍ମରେ ଅଭିନୟ କରି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। 2014 ମସିହାରେ ସେମାନଙ୍କ ବାହାଘର ବଡ଼ ଧୁମଧାମରେ ହୋଇଥିଲା, କିନ୍ତୁ ପାରିବାରିକ କଳହ କାରଣରୁ ସେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏମିତିକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଛାଡ଼ି ନିଜ ବାପଘରେ ରହୁଥିବାର ନଜର ଆସିଥିଲେ। ସେବେଠାରୁ ନା ତାଙ୍କର କୌଣସି ଫିଲ୍ମ ଆସିଥିଲା ନା କୌଣସି ଗୀତ। ଓଡ଼ିଶାର ଦର୍ଶକମାନେ ଗଣମାଧ୍ୟମ ଜରିଆରେ ସେ ଦୁହିଁଙ୍କୁ ମିଶାଇବା ପାଇଁ ଅନେକ ଚେଷ୍ଟା କରିଥିଲେ, ହେଲେ କିଛି ଲାଭ ହୋଇନଥିଲା। ଆଉ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶା ଛାଡ଼ି ଚାଲି ଯାଉଥିବାର ନଜର ଆସିଛନ୍ତି। ସେ ଦିଲ୍ଲୀରେ ଏକ ଘର ଭଡ଼ା ନେଇ ରହିବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଆପଣମାନେ ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।